ଇନ୍ଦ୍ର କୁମାର ମହାପାତ୍ର ବର୍ତ୍ତମାନ ଏକ୍ଜୁଟି ଅଫିସର ଏନ୍ଏସି କୁଚିନାର ଅଛନ୍ତି। ତାଙ୍କ ନାଁର ଆୟ ବହୁତ କଲେକ୍ସନର ଅଭିଯୋଗ ଥିଲା, ସେଥିପାଇଁ ଆଜି ଏସ୍ପି ଭିଜିଲାନ୍ସ ସମ୍ବଲପୁର ଡାଇରେକ୍ସନରେ ଆଜି 6 ଜାଗା ରେଡ୍ ଚାଲିଛି। ପ୍ରଥମ ଜାଗା ହେଉଛି ଗୁଜୁରାତି କଲୋନୀ ଝାରସୁଡ଼ା, କାହିଁକି ସେ ନିଜେ ରହୁଛନ୍ତି ରେଣ୍ଟରେ ଏଠି, ଆଉ ଆମର କୁଲାବିରା ରୋଡ଼ରେ ତହସିଲ ଅଫିସ ଝାରସୁଡ଼ା, ସେଠି ଗୋଟେ ଜାଗା ତାଙ୍କର ପୈତୃକ ଘର, ତାଙ୍କ ଶ୍ୱଶୁର ଘର, ଆଉ ସମ୍ବଲପୁରରେ ତାଙ୍କର ଗୋଟେ ବିଲ୍ଡିଂ ଚାଲିଛି। ଟୋଟାଲ 6ଟି ଜାଗା ଚାଲିଛି। 6ଟା ଟିମ୍ ଅଛନ୍ତି, ଯେଉଁ 6 ଜାଗା ଅଛି 6 ଜଣ।